ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଭ, ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେସି ଆଇକ୍ୟୁରେ। ତ କାଲି ସରିଯାଇଛି ଷ୍ଟ୍ରାଇକ୍, ଯେଉଁ ଏସ୍କେର ଟିଚର୍ମାନେ ଥିଲେ ସେମାନେ ମିଳିତ ହୋଇକି ବିଏସ୍ସି ଅଫିସ୍କୁ ଘେରାଉ କରିଥିଲେ। ତ ବର୍ତ୍ତମାନ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁମାନେ କ୍ୱାଲିଫାଇ ହୋଇଛନ୍ତି ଓଟିଇଟି, ତ ସେହି ପିଲାମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି ଆଉ ଆପଣଙ୍କ ସାର୍ଟିଫିକେଟ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ଡିଟେଲ୍ସକୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଅନୁରୋଧ କରିବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତା ବାହାରେ ଆପଣମାନେ ଯଦି ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦେବନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ କାଲି ଯେଉଁ ଗୋଟେ ଘଣ୍ଟାରୁ ଅଧିକ ଧରିକି ଯେଉଁ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ ପରେ ବିଏସ୍ସି ବିଲକୁଲ ବି କିଛି ରିଆକ୍ଟ କରିନଥିଲା। ଯେମିତିକି ଗୋଟେ କଥା ହିଁ ଶୁଣେଇଥିଲା, ଆପ୍ଲିକେସନ୍ ଦିଅନ୍ତୁ, ଯାହାର ପ୍ରୋବ୍ଲେମ୍ ରହିଛି, ଯାହାକୁ ଗ୍ରେସ୍ ମାର୍କ ମିଳିନି ତାକୁ ଗ୍ରେସ୍ ମାର୍କ ଆମେ ପ୍ରୋଭାଇଡ଼୍ କରେଇଦେବୁ। ଆଉ ଯଦି ଯେଉଁ ପିଲା ରହିଯାଉଛି, ଆପଣମାନେ ସରକାର ପାଖକୁ ଯାଇକି ସେଠାରେ ଆନ୍ଦୋଳନ ଚଲାନ୍ତୁ, ଆଉ ସରକାର ଯଦି କହିବ ଆମେ ସବୁ ପିଲାକୁ ପାସ୍ କରେଇଦେବୁ। ତଥାପି ତାପରେ ଆମର ଯେଉଁ ଏସ୍କେଟର ଶିକ୍ଷକ ଭାଇମାନେ ଅଛନ୍ତି, ଆସିବ ଭାଇମାନେ, ସେମାନେ କହିଲେ, ସେମାନେ ପୁଣି ଏଇଟା ଚେତାବନୀ ଦେଇଛନ୍ତି ବିଏସ୍ସିକୁ କି ଯଦି କୌଣସି ପଦକ୍ଷେପ ନିଆ ନଯାଉଛି ତାହେଲେ ଆମେ ପୁଣି ଷ୍ଟ୍ରାଇକ୍ କରିବୁ, ପୁଣି ଧାରଣାରେ ବସିବୁ। ତ ଏହିଭଳି ଗୋଟେ ଚେତାବନୀ ଦିଆଯାଇଛି। ତ ଆପଣମାନଙ୍କୁ ଜଣାଇଦେବି, ଯେପର୍ଯ୍ୟନ୍ତ ଏହି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଉଛି, ଏହି ଷ୍ଟୁଡ଼େଣ୍ଟମାନେ ଯେଉଁ ମାନେ ଏସ୍କେଡର ଟିଚର୍ ଭାଇମାନେ ହେଉ କି ଫ୍ରେଶ୍ କ୍ୟାଣ୍ଡିଡ଼େଟ୍, ଯେଉଁ ମାନେ ଓଟିଇଟି କ୍ୟାଣ୍ଡିଡ଼େଟ୍ ଅଛନ୍ତି, ଯେଉଁମାନେ ମାନେ ଏହି ପିଲାମାନେ ଯେଉଁ ବାରମ୍ବାର ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି, ତ ଏଥିପାଇଁ ଆପଣଙ୍କ ଡେଲେ ହେଉଛି। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଆହୁରି ଆଗକୁ ଯେଉଁ ବଢ଼ୁଛି, ବିଏସ୍ସି ଯେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଦିଗରେ ବିଲକୁଲ ବି ମୁଣ୍ଡ ଓହ୍ଲାଉ ନାହିଁ। ତ ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନହେବ ସେ ପର୍ଯ୍ୟନ୍ତ ତ ପିଲାଏଁ ଓଟିଇଟି ପିଲାଏଁ ଷ୍ଟ୍ରାଇକ୍ କରିବେ। ଆଉ ଯଦି ଷ୍ଟ୍ରାଇକ୍ ଚାଲିଛି ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ନିଶ୍ଚିତ ଭାବେ ଡେଲେ ହେବ। ଦେଖନ୍ତୁ, ମେନ୍ ରିଜନ୍ ତ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯାଉଥାନ୍ତା ବହୁତ ଶୀଘ୍ର, କାହିଁକିନା ଭୁଲ ବିଏସ୍ସି କରିଛି ପିଲାଏଁ କାହିଁକି ଚୁପ୍ ରହିବେ, ଏଇଟା ହେଲା ମେନ୍ କଥା। ବେସିକାଲି ଯେଉଁ ପ୍ରକାର ଭୁଲ କରିଛି ସେଇଟା ଆପଣମାନେ ବି ଦେଖିଥିବେ, ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି, ଏମିତି ନୁହେଁ କି ଯେଉଁ ପିଲାମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି ସେମାନଙ୍କ ଉପରେ ଖାଲି ଅନ୍ୟାୟ ହୋଇଛି, ଆପଣମାନଙ୍କ ସହିତ ବି ପୂର୍ବରୁ ଅନ୍ୟାୟ ହୋଇଥିଲା, ସେଇଟା ଆପଣ ଜାଣିଛନ୍ତି। ଆଜି ସିନା ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଗଲା ଷ୍ଟ୍ରାଇକ୍ ପରେ, ଆପଣଙ୍କୁ ଯେମିତି ଦାବି ପାଇଁ ଲଢ଼େଇ କରିଥିଲେ ଠିକ୍ ସେହିଭଳି ଏହି ପିଲାମାନେ ବି ଯାଉଛନ୍ତି ଦାବି କରିବାକୁ, ନିଜର ହକ୍ ପାଇବାକୁ। ତ କଥାଟା କ'ଣ ନା, ଏଇ ମାସ ଭିତରେ ଯଦି କୌଣସି ଷ୍ଟ୍ରାଇକ୍ ଡିସାଇଡ଼୍ ନ ହେଉଛି ତାହେଲେ ଏଇ ମାସ ଭିତରେ ଆପଣଙ୍କ ମାନେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ସାର୍ଟିଫିକେଟ୍ ଦିଆଯିବ, ନଚେତ୍ ଏଇ ମାସ ଭିତରେ ଯଦି ପୁଣି ଥରେ ଷ୍ଟ୍ରାଇକ୍ କରାଯାଉଛି ତାହେଲେ ଡେଲେ ହେବାର ସମ୍ଭାବନା ଅଛି। ଆଉ ଏଇ ଯେଉଁ ମାସ ରହିଛି, ଆଉ ଯେଉଁ ଏଇ ମାସ ଭିତରେ ଯଦି କୌଣସି ଷ୍ଟ୍ରାଇକ୍ ଅନୁଷ୍ଠିତ ନ ହେଉଛି ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଅନୁରୋଧ କରିବି, ଭିଡ଼ିଓ ବହୁତ ପସନ୍ଦ ଲାଗିଥିଲେ ଲାଇକ୍ କରିକି ସେୟାର୍ ଟିକେ କରିଦେବେ, ଏଣ୍ଡ ଚ୍ୟାନେଲ୍କୁ ଯଦି ନୂଆ ଭିଜିଟ୍ କରିବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବନ୍ତୁ। ଧନ୍ୟବାଦ।